ଲୋକଙ୍କ ବିଶ୍ୱାସ ଜିତିଛି ଅମ୍ବୁଜା ଏବଂ ଏସିସି ସିମେଣ୍ଟ। ଟିଆର୍ଏ ରିସର୍ଚ୍ଚ ଦ୍ୱାରା ହୋଇଥିବା ସର୍ବେକ୍ଷଣରେ ଦେଶର ସବୁଠୁ ଅଧିକ ବିଶ୍ୱସନୀୟ ସିମେଣ୍ଟ ବ୍ରାଣ୍ଡ 2023 ପାଇଁ ଅମ୍ବୁଜା ସିମେଣ୍ଟ ତାଲିକାରେ ଏକ ନମ୍ବର ଏବଂ ଏସିସି ସିମେଣ୍ଟ ଦ୍ୱିତୀୟ ନମ୍ବରରେ ରହିଛି। ସେହିପରି ମାନୁଫ୍ୟାକ୍ଚରିଂ କାଟାଗୋରିରେ ମଧ୍ୟ ଦେଶରେ ତୃତୀୟ ସ୍ଥାନରେ ରହିଛନ୍ତି ଏହି ଦୁଇ ସଂସ୍ଥା। ଆଦାନୀ ଗ୍ରୁପ୍ର ଅଂଶୀଦାର କମ୍ପାନୀ ଆଦାନୀ ସିମେଣ୍ଟର ସିମେଣ୍ଟ ବିଲ୍ଡିଂ ଏଣ୍ଡ ମେଟେରିଆଲ କମ୍ପାନୀ ଅମ୍ବୁଜା ସିମେଣ୍ଟ ଏବଂ ଆଦାନୀ ସିମେଣ୍ଟ ଦେଶର ସବୁଠୁ ବିଶ୍ୱସନୀୟ ବ୍ରାଣ୍ଡ ଭାବେ ପରିଚିତ ହୋଇଛି। ସିମେଣ୍ଟ ବ୍ରାଣ୍ଡ ଭିତରେ ଏହି ଦୁଇ କମ୍ପାନୀ ସର୍ବୋଚ୍ଚ ସ୍ଥାନରେ ରହିଥିବା ବେଳେ ମ୍ୟାନୁଫ୍ୟାକ୍ଚରିଂ କାଟାଗୋରିରେ ତୃତୀୟ ସ୍ଥାନରେ ଅଛନ୍ତି। ଟିଆର୍ଏର ବ୍ରାଣ୍ଡ ଟ୍ରଷ୍ଟ ରିପୋର୍ଟ ଦେଶର 1000 ସବୁଠୁ ବିଶ୍ୱସନୀୟ ବ୍ରାଣ୍ଡ ବିଷୟରେ ସୂଚନା ଦେଇଥାଏ। ଏହି ବର୍ଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ସ୍ୱଚ୍ଛତା ଏବଂ ଗ୍ରାହକଙ୍କ ବିଶ୍ୱାସ ଭାଜନ ହେବା ଲାଗି ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଅମ୍ବୁଜା ସିମେଣ୍ଟ ଏବଂ ଏସିସି ସିମେଣ୍ଟ ଅତି ଉତ୍ସାହିତ ହେବା ଭଳି ର୍ୟାଙ୍କିଂରେ ଅଛନ୍ତି। ମୋଟ 115ରୁ ଏହି ଦୁଇ କମ୍ପାନୀ 91 ରଖିଛନ୍ତି। ଗତବର୍ଷ ତୁଳନାରେ ର୍ୟାଙ୍କିଂରେ ଯଥେଷ୍ଟ ଉନ୍ନତି ହୋଇଛି। ଗତବର୍ଷ ଏହି ଅମ୍ବୁଜା ଏବଂ ଏସିସି ସିମେଣ୍ଟ କମ୍ପାନୀ ଯଥାକ୍ରମେ 246 ଏବଂ 341 ର୍ୟାଙ୍କରେ ଥିଲେ। ଏହି ଦୁଇ କମ୍ପାନୀ ଦେଶର ସର୍ବୋଚ୍ଚ ସିମେଣ୍ଟ ବ୍ରାଣ୍ଡ ଭାବେ ପରିଗଣିତ ହୋଇଛନ୍ତି। ଲଗାତାର ଲୋକଙ୍କ ବିଶ୍ୱାସ ଭାଜନ ହେବା ସହ ଲୋକଙ୍କ ପାଇଁ ନୂଆ ବିଲ୍ଡିଂ ସଲ୍ୟୁସନ୍ ଖୋଜିବା ସହ ସେମାନଙ୍କ ଆବଶ୍ୟକତା ପୂରଣ କରିଆସୁଛନ୍ତି ଅମ୍ବୁଜା ଏବଂ ଏସିସି ସିମେଣ୍ଟ କମ୍ପାନୀ। ଦେଶର ସବୁଠୁ ଅଧିକ ବିଶ୍ୱସନୀୟ ସିମେଣ୍ଟ ବ୍ରାଣ୍ଡ ସମ୍ମାନ ଆଗକୁ ଦେଶର ଗ୍ରାହକମାନଙ୍କୁ ଆହୁରି ଅଧିକ ଭଲ ଉତ୍ପାଦ ଏବଂ ସେବା ଦେବାକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ସିମେଣ୍ଟ ବ୍ୟବସାୟର ସିଇଓ ଅଜୟ କାପୁର। ଆଗକୁ ଗ୍ରାହକ ସନ୍ତୁଷ୍ଟି ଉପରେ କମ୍ପାନୀ ଆହୁରି ଅଧିକ ଗୁରୁତ୍ୱ ଦେବ ବୋଲି ସେ କହିଛନ୍ତି। ବ୍ରାଣ୍ଡ ଟ୍ରଷ୍ଟ ମାଟ୍ରିକ୍ସ ଆଧାରରେ କମ୍ପାନୀର ବ୍ରାଣ୍ଡ ବ୍ୟବହାରକୁ ନେଇ ଟିଆର୍ଏ ବ୍ରାଣ୍ଡ ଟ୍ରଷ୍ଟ ରିପୋର୍ଟ 2023 ପ୍ରସ୍ତୁତ ହୋଇଛି। ଅମ୍ବୁଜା ସିମେଣ୍ଟ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ଅଂଶୀଦାର କମ୍ପାନୀ ତଥା ଦେଶର ଅଗ୍ରଣୀ ସିମେଣ୍ଟ କମ୍ପାନୀ। ଦେଶରେ ଏହାର 6 ସମନ୍ୱିତ ଉତ୍ପାଦନ ପ୍ଲାଣ୍ଟ ରହିଛି, ଯାହାର କ୍ଷମତା 31.5 ମିଲିୟନ୍ ଟନ୍, ଏବଂ ପୁରା ଦେଶରେ ଏହାର 8 ଗ୍ରାଉଣ୍ଡିଂ ୟୁନିଟ୍ ରହିଛି। 2022 ମଧ୍ୟ ଅମ୍ବୁଜା ସିମେଣ୍ଟ ଟିଆର୍ଏ ରିସର୍ଚ୍ଚ ପକ୍ଷରୁ ହୋଇଥିବା ସର୍ବେକ୍ଷଣରେ ଦେଶର ସବୁଠୁ ବିଶ୍ୱସନୀୟ ସିମେଣ୍ଟ ବ୍ରାଣ୍ଡ ହୋଇପାରିଥିଲା। ସେହିପରି ଏସିସି ସିମେଣ୍ଟ ଲିମିଟେଡ୍ ମଧ୍ୟ ଆଦାନୀ ଗ୍ରୁପ୍ର ଆଉ ଏକ ଅଂଶୀଦାର କମ୍ପାନୀ। ପୁରା ଦେଶରେ ଏହା 17 ମାନୁଫ୍ୟାକ୍ଚରିଂ ସାଇଟ୍ ଥିଲାବେଳେ 84 କଂକ୍ରିଟ୍ ପ୍ଲାଣ୍ଟ ରହିଛି। ଏହା ସହ ମୁମ୍ବାଇରେ ଏହାର ଏକ ରିସର୍ଚ୍ଚ ଏବଂ ଡେଭଲପ୍ମେଣ୍ଟ ସେଣ୍ଟର ରହିଛି। 1936 ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଦେଶରେ ପରିବେଶ ପରିଚାଳନାରେ ସବୁଠୁ ଭଲ ଅଭ୍ୟାସ ଆପଣେଇବା ନେଇ ବେଶ୍ ପରିଚିତ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।